ଦୁନିଆରେ ଏପରି ଏକ ପାହାଡ଼ ଅଛି, ଯିଏକି ହିମାଳୟ ଠାରୁ ମଧ୍ୟ 300 କୋଟି ବର୍ଷ ପୁରୁଣା। ବାସ୍ ଏତିକି ନୁହେଁ, ଏହି ପାହାଡ଼ ରାଜସ୍ଥାନର ଥର ମରୁଭୂମିକୁ ଆଗକୁ ବଢ଼ିବାରେ ରୋକି ମଧ୍ୟ ଥାଏ। ଏହାର ନାମ ହେଲା ଆରାବଳୀ ପର୍ବତମାଳା। ଆରାବଳୀ ପର୍ବତମାଳା ହେଉଛି ଭାରତର ସବୁଠାରୁ ପୁରୁଣା ମାଉଣ୍ଟେନ୍ ରେଞ୍ଜ। ଏହାର ଆରମ୍ଭ ଗୁଜୁରାଟର ପଲନପୁର ଠାରୁ ହୋଇଥାଏ। ଏହା ରାଜସ୍ଥାନ, ହରିୟାଣା ଆଉ ଦିଲ୍ଲୀ ପର୍ଯ୍ୟନ୍ତ ବିସ୍ତାରିତ ହୋଇ ରହିଛି। ଏହାର ଟୋଟାଲ ଲମ୍ବାଇ ହେଉଛି ପାଖାପାଖି 670 କିଲୋମିଟର। ବୈଜ୍ଞାନିକମାନଙ୍କ ଅନୁସାରେ ଆରାବଳୀ ପାଖାପାଖି 302 କୋଟି ବର୍ଷ ପୁରୁଣା ପାହାଡ଼। ଅର୍ଥାତ୍ ଏହା ସେତେବେଳେ ମଧ୍ୟ ଥିଲା, ଯେତେବେଳେ ପୃଥିବୀରେ ଜୀବନର ଆରମ୍ଭ ମଧ୍ୟ ହୋଇନଥିଲା। ଅର୍ଥାତ୍ ସେତେବେଳେ ଡାଇନୋସର ନଥିଲା, କିନ୍ତୁ ଆମର ଏ ଆରାବଳୀ ଥିଲା। ଆଜି ଯଦି ଆରାବଳୀ ନଥାନ୍ତା ନା, ତେବେ ରାଜସ୍ଥାନର ଥର ମରୁଭୂମି ଆଜି ଦିଲ୍ଲୀ ଆଉ ହରିୟାଣାରେ ପହଞ୍ଚି ସାରନ୍ତାଣି। ଏ ପାହାଡ଼ ପବନକୁ ରୋକିଥାଏ, ଯାହାଦ୍ୱାରା ଥର ମରୁଭୂମିର ବାଲିକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବୋହି ନେବା ପାଇଁ ଶକ୍ତି ମିଳିନଥାଏ। ଆଉ ଏହା ମନସୁନ ମୌସୁମୀକୁ ଦିଗ ମଧ୍ୟ ଦେଖାଥାଏ, ଯାହାଦ୍ୱାରା ଭାରତରେ ବର୍ଷା ହୋଇଥାଏ। ସେଥିପାଇଁ ଆରାବଳୀକୁ ଇଣ୍ଡିଆର ନର୍ଦର୍ନ ୱାଲ୍ ବୋଲି ମଧ୍ୟ କୁହାଯାଏ। ଆଜି ଦିଲ୍ଲୀରେ ଅଳ୍ପ ବହୁତ ସବୁଜ ପ୍ରକୃତି ରହିଛି ଏବଂ ମାଟିରେ ପାଣି ରହିଛି, ତେବେ ଏହାର ସମ୍ପୂର୍ଣ୍ଣ କ୍ରେଡିଟ୍ ଆରାବଳୀକୁ ହିଁ ଯାଉଛି, ଯାହାଦ୍ୱାରା ଏସବୁ ସମ୍ଭବ ହୋଇଛି। କିନ୍ତୁ ଆଜି ଇଲିଗାଲ ମାଇନିଂ ଆଉ କନଷ୍ଟ୍ରକ୍ସନ ଦ୍ୱାରା ବହୁତ ନୁକସାନ ହେଉଛି। ଯଦି ଆରାବଳୀ ନ ରହେ, ତେବେ ଦିଲ୍ଲୀରେ ଆହୁରି ଅଧିକ ଗରମ ହୋଇଯିବ ଏବଂ ଶୁଖିଲା ମଧ୍ୟ ହୋଇଯିବ। ଆରାବଳୀ ସବୁଠାରୁ ଉଚ୍ଚ ସ୍ଥାନ ହେଉଛି ଗୁରୁ ଶିଖର, ଯାହା ଆମର ମାଉଣ୍ଟ ଅବୁ ରାଜସ୍ଥାନରେ ରହିଛି। ଏହାର ହାଇଟ୍ ପାଖାପାଖି 1722 ମିଟର। ଏଥିରେ ଦିଲୱାରା ଜୈନ ମନ୍ଦିର ଏବଂ ବ୍ରହ୍ମକୁମାରୀର ହେଡକ୍ୱାର୍ଟର ମଧ୍ୟ ରହିଛି। ଏହି ଜାଗା ରାଜସ୍ଥାନର ଏକମାତ୍ର ହିଲ୍ ଷ୍ଟେସନ। ଆରାବଳୀ ଜଙ୍ଗଲରେ କେବେ ଚିତା, କେବେ ସିଂହ, ଏମିତି ବହୁତ ପଶୁପକ୍ଷୀ ମଧ୍ୟ ରହିଛନ୍ତି। ଏଠାରେ କପର, ଜିଙ୍କ, ମାର୍ବଲ, ଗ୍ରାନାଇଟ୍ ମିଳିଥାଏ। ସେଥିପାଇଁ ଏହାର ମାଇନିଂ ଅଧିକରୁ ଅଧିକ ପରିମାଣରେ ହୋଇଥାଏ ଆଉ ଏଥିପାଇଁ ଜଙ୍ଗଲ ମଧ୍ୟ କ୍ଷୟ ହେବାରେ ଲାଗିଛି। ଆଜି ଆରାବଳୀ ବିପଦରେ। ଏକ୍ସପର୍ଟ ମାନେ କୁହନ୍ତି କି ଯଦି ଆରାବଳୀ ଖତମ ହେଲା ନା, ତେବେ ନର୍ଥ ଇଣ୍ଡିଆର କ୍ଲାଇମେଟ୍ ଜଲ୍ଦି ବଦଳିଯିବ। ଆରାବଳୀ କେବଳ ଗୋଟେ ପାହାଡ଼ ନୁହେଁ, ଏହା ଭାରତର ପୃଥିବୀର ରକ୍ଷା କବଚ। ଯଦି ଆମେ ଏହାକୁ ନ ବଞ୍ଚାଇବେ, ତେବେ ଏହା ଆଗକୁ କେବଳ ବହିରେ ହିଁ ସୀମିତ ହୋଇ ରହିଯିବ।